ୟୁନେସ୍କୋ ସୂଚୀରେ ସାମିଲ ହେଲା 6 ଭାରତୀୟ ପର୍ଯ୍ୟଟନ ସ୍ଥଳ। ବାରାଣାସୀର ଗଙ୍ଗାଘାଟ, ସତପୁରାର ଟାଇଗର ରିଜର୍ଭ, କାଞ୍ଚିପୁରମ ମନ୍ଦିର, ବେଙ୍କଲ ମହାପାଷଣ ସ୍ଥଳ, ମରାଠା ସୈନ୍ୟ ବାସ୍ତୁକଳା, ଜବଲପୁରର ବେଡ଼ାଘାଟ ଓ ଲମେଟା ଘାଟ। ଟ୍ୱିଟ୍ କରି ସୂଚନା ଦେଲେ ସଂସ୍କୃତି ମନ୍ତ୍ରଣାଳୟ, ୟୁନେସ୍କୋର ସମ୍ଭାବ୍ୟ ତାଲିକାରେ ସାମିଲ ହେବା ପାଇଁ ଏଏସ୍ଆଇ ତରଫରୁ ମୋଟ 9 ସ୍ଥାନକୁ ତାଲିକାଭୁକ୍ତ କରାଯାଇଥିଲା। ଏଥିରେ 6 ସ୍ଥାନକୁ ଚୟନ କରାଯାଇଛି। ଏହି 6 ସ୍ଥାନ ହେଉଛି ମଧ୍ୟପ୍ରଦେଶ ସତପୁରା ଟାଇଗର ରିଜର୍ଭ, ବାରାଣାସୀର ଗଙ୍ଗାଘାଟ, ତାମିଲନାଡ଼ୁର କାଞ୍ଚିପୁରମ ମନ୍ଦିର, ହିରେ ବେଙ୍କଲ ମହାପାଷଣ ସ୍ଥଳ, ମରାଠା ସୈନ୍ୟ ବାସ୍ତୁକଳା ଓ ଜବଲପୁରର ବେଡ଼ାଘାଟ ଓ ଲମେଟା ଘାଟ। ଏହି 6 ସ୍ଥାନ 1 ବର୍ଷ ଯାଏଁ ସମ୍ଭାବିତ ତାଲିକାରେ ରହିବେ। ଏହାପରେ ସେଥିମଧ୍ୟରୁ କେଉଁ ସ୍ଥାନକୁ ୟୁନେସ୍କୋରେ ସାମିଲ କରାଯିବ ତାହା ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର 48 ପର୍ଯ୍ୟଟନ ସ୍ଥଳ ୟୁନେସ୍କୋ ସୂଚୀରେ ସ୍ଥାନ ପାଇବାକୁ ପ୍ରସ୍ତାବିତ ହୋଇଛି। ଏଥିରେ 3 ସାଂସ୍କୃତିକ ସ୍ଥଳ, 7 ପ୍ରାକୃତିକ ସ୍ଥଳ ଓ 1 ମିଶ୍ରିତ ସ୍ଥଳ ରହିଛି। ଭାରତର 4 ପର୍ଯ୍ୟଟନ ସ୍ଥଳୀ ତଥା ତାଜମହଲ, ଅଜନ୍ତା ଓ ଏଲୋରା ଗୁମ୍ଫା ଏବଂ ଆଗ୍ରାର କିଲ୍ଲାକୁ ସର୍ବପ୍ରଥମେ 1983 ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ତାଲିକାରେ ସାମିଲ କରାଯାଇଥିଲା। ଏହି ତାଲିକାରେ ନୂତନ ଭାବେ ସାମିଲ ହୋଇଥିବା ସହର ହେଉଛି ଜୟପୁର, ଯାହାକୁ 2019 ଏହି ସୂଚୀରେ ସାମିଲ କରାଯାଇଛି। ଦେଶର ଏହିସବୁ ସ୍ଥାନଗୁଡ଼ିକ ୟୁନେସ୍କୋ ହେରିଟେଜ୍ ତାଲିକାରେ ରହିଲେ ସମ୍ପୃକ୍ତ ସ୍ଥାନଗୁଡ଼ିକ ପର୍ଯ୍ୟଟନ ଦୃଷ୍ଟିରୁ ବିଶ୍ୱସ୍ତରରେ ପରିଚିତ ଲାଭ କରିବ। ଏହାଦ୍ୱାରା ବିଦେଶୀ ପର୍ଯ୍ୟଟକ ବହୁ ସଂଖ୍ୟାରେ ଆସିବାର ସମ୍ଭାବନା ଥିବାରୁ ଅର୍ଥନୀତି ମଧ୍ୟ ସୁଦୃଢ଼ ହୋଇପାରିବ ବୋଲି ଆଶା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।